କମିଙ୍ଗ ଇଲେକ୍ସନ୍ ଆମେ କେମିତି ଫେୟାର ଫ୍ରି ଆଉ ସ୍ମୁଥ କଣ୍ଡକ୍ଟ ଇଲେକ୍ସନ୍ର କେମିତି ରହିବ ସେଇଟା ଏବେ ଆମର ସମସ୍ତଙ୍କର ଫୋକସ୍ ରହିବ। ଦେଖନ୍ତୁ ଇଲେକ୍ସନ୍ରେ ତ ଯାହା ରୁଲ୍ ଅଫ୍ ଲ ଯାହା ବିଭିନ୍ନ ଗାଇଡ଼ଲାଇନ୍ ଇଲେକ୍ସନ୍ କମିଶନ୍ରୁ ଟାଇମ୍ ଟୁ ଟାଇମ୍ ଆମକୁ ଇସ୍ୟୁ ହେଉଛି ତ ଇଲେକ୍ସନ୍ର ସ୍ମୁଥ୍ କଣ୍ଡକ୍ଟ ପାଇଁ ଯାହା ରୁଲ୍ ଅଛି ୱି ୱିଲ୍ ଟ୍ରାଏ ଟୁ ଇମ୍ପ୍ଲିମେଣ୍ଟ ରୁଲ୍ ଅଫ୍ ଲ ଆଣ୍ଡ ବିଭିନ୍ନ ଗାଇଡ଼ଲାଇନ୍ ଯାହା ଇଲେକ୍ସନ୍ କମିଶନ୍ ଆମକୁ ଦେଉଛି ସେ ଇନ୍ ୱି ୱିଲ୍ ଇମ୍ପ୍ଲିମେଣ୍ଟ ଦାଟ୍ ଇନ୍ ୱିଲ୍ ଇମ୍ପ୍ଲିମେଣ୍ଟ ଦାଟ୍ ଭେରି ଇନ୍ ଲେଟର୍ ଆଣ୍ଡ ଭେରି କୋଡ୍ ଅଫ୍ କଣ୍ଡକ୍ଟ ଭାଇଲେସନ୍ର ଆମକୁ ଇଏ ଅଛି ତାକୁ ଆମେ ବି ଆମ ଲେଭେଲ୍ରେ ବି ଟ୍ରାକ୍ କରାହେଉଛି। ଗୋଟେ ସେଲ୍ ଅଛି ଯେଉଁମାନେ ଦେଖନ୍ତି କି କିଛି ନ୍ୟୁଜ୍ ପେପର୍ ହଉ କି ଆଉ ଭିଡ଼ିଓରେ କି ଯାହା ଆମର ଭିଡ଼ିଓ ସେଲ୍ ଗୋଟେ ଅଛି କି ଯାହା ପ୍ରୋସେସନ୍ ହେବ ସେମାନେ ଏଠି ବସିକି ଚେକ୍ କରିବେ କି ଭାଇଲେସନ୍ ହେଉଛି କି ତ ଆମ ତରଫରୁ ବି ଆମେ ଦେଖିବା ପ୍ଲସ୍ ଲୋକଙ୍କର ବି ଯଦି କମ୍ପ୍ଲେନ୍ ଆସିବ ତା'ର ପୁରା ଫେୟାର ୱେରେ ତଦନ୍ତ କରାଯିବ।